ଜଙ୍ଗଲିଆ କୁକୁର ମାନଙ୍କର ଥାଏ। ଆଉ ବାଗ ଯୋଉ ଏରିଆକୁ ଯାଏ। ଜହ୍ନ ରାତିର ସାଥୀ ପରେ ଆଉ ଏକ ଓଡ଼ିଆ ପାରିବାରିକ କାହାଣୀକୁ ନେଇ ଆସୁଛି ଫିଲ୍ମ ଶଙ୍କର। ଶଙ୍କର ମୁଖ୍ୟ ଚରିତ୍ରରେ ଏକାଠି ନଜର ଆସିବେ ସିଦ୍ଧାନ୍ତ ମହାପାତ୍ର ଓ ନବାଗତ ଅଭିନେତା ଦେବାନନ୍ଦ। ଏସ୍ଡି ଫିଲ୍ମସ ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଶଙ୍କର ଆସନ୍ତା 29 ତାରିଖରେ ବଡ଼ ପରଦାକୁ ଆସିବ। ଜବରଦସ୍ତ ଆକ୍ସନ, ରୋମାଣ୍ଟିକ ଓ ସସ୍ପେନ୍ସ ଭରା ଭିନ୍ନ କାହାଣୀ ଉପରେ ଆଧାରିତ ହୋଇଛି ଏ ଫିଲ୍ମ। ଏଥିରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାବତ ପୁଅର ଭୂମିକାରେ ନଜର ଆସିବେ। ଯୋଉ ପିଲା ମାଆକୁ ସମ୍ମାନ ଦେଇ ଜାଣିନି ତାକୁ ଏମିତି ଶାସ୍ତି ମିଳିବ ଦରକାର। ଏଥିରେ ଦେବା ଓ ଦିବ୍ୟା ଯୋଡ଼ିଙ୍କ ଲଭ୍ ଷ୍ଟୋରି ମଧ୍ୟ ରହିଛି। ଦେବା ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ସାନ ଭାଇ ଚରିତ୍ରରେ ଅଭିନୟ କରିଥିବା ବେଳେ ଦିବ୍ୟା ଏକ ସରଳ ଜୀବନ ଜିଉଥିବା ସ୍କୁଲ ଶିକ୍ଷୟତ୍ରୀ ଭୂମିକାରେ ନଜର ଆସିବେ। ଶଙ୍କର କହିଲେ ତ ଭଗବାନ ଶିବଙ୍କୁ ବୁଝାଯାଏ ଏବଂ ବାକି ଯେଉଁ ଶବ୍ଦଟି ଆପଣ କହିଲେ ସେଇଟାକୁ ଆମେ ଭଲ ଅର୍ଥରେ ନଉ ନା, ଆମର ଭାଷାରେ ସେଇଟାକୁ ଭଲ ଶବ୍ଦରେ ଅର୍ଥରେ ନିଆଯାଏନି। କୌଣସି ନା କୌଣସି ଜାଗାରେ ଗୋଟେ ରିଲେଟ୍ ଆମେ କରିଛୁ ଯେ ଯେମିତି ଶିବଙ୍କୁ ଆମେ କହୁ ଶାନ୍ତ ସୌମ୍ୟ ସେଭଳି ଭାବରେ ଗୋଟେ ଭଲ ପାଇବାର ଗୋଟେ ପ୍ରତୀକ, ତ ଠିକ୍ ସେମିତି ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହୁଏ ସେ ଜାଗାରେ ତାଙ୍କର ତୃତୀୟ ନେତ୍ର ସେଠି ଖୋଲେ ଏବଂ ଯେଉଁ ଜାଗାରେ ଖାଲି ବିଧ୍ୱଂସ ହେଇଥାଏ ସେ ଜାଗାରେ, ତେଣୁକରି ଆମେ ଶଙ୍କରାକୁ ସେଇ ଅର୍ଥରେ ଆମେ ମାନେ ତାକୁ ୟୁଜ୍ କରିଛୁ। ଯେ ଗୋଟେ ଗୀତ ବି ଅଛି ଟାଇଟଲ୍ ସଙ୍ଗ ଶଙ୍କରା ଶଙ୍କରା କହିକି ଯେଉଁଟା ରିଲିଜ୍ ହେଇଛି ଅଲରେଡ଼ି। ପ୍ରାୟ 3 ଦଶନ୍ଧି ଧରି ଓଡ଼ିଆ ସିନେ ଜଗତରେ ରାଜ କରି ଆସୁଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଦର୍ଶକ ଏକ ନୂଆ ରୂପରେ ଦେଖିବାକୁ ପାଇବେ। ଅନ୍ୟମାନଙ୍କ ମଧ୍ୟରେ ଏହି ସିନେମାରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ସୁପ୍ରିୟା, କୁନା ତ୍ରିପାଠୀ, କେକେ, ବିଜୁ ବଡ଼ଜେନା, କାଳୀ, ଦୀପ୍ତିରେଖା ପଣ୍ଡା, ନୁପୁର ଘୋଷ ଓ ମିତା ଚକ୍ରବର୍ତ୍ତୀ। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଏନ୍ ପାଢ଼ୀ। ସେ ଫିଲ୍ମର କାହାଣୀ ଓ ଚିତ୍ରନାଟ୍ୟ ବି ରଚନା କରିଛନ୍ତି। ଏହାର ସଂଳାପ ଲେଖିଛନ୍ତି ମନୋରଞ୍ଜନ ଦାସ ଓ ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ। ଅଲରେଡ଼ି ଆମର ଫାଇନାଲ ହେଇସାରିଛି, ଫିଲ୍ମ ହେଉଛି 29 ସେପ୍ଟେମ୍ବର ଦିସ୍ ମନ୍ଥ। ତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସବୁ ହଲ୍ରେ ଫିଲ୍ମ ରିଲିଜ୍ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣଙ୍କ ନିୟର ଡିୟର ଯେଉଁ ନିୟରରେ ଯେଉଁ ଅଛି ସିନେମା ହଲ୍, ଆପଣ ସେଠିକି ଆସନ୍ତୁ, ମୁଭି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଥିପାଇଁ କାରଣ ନିଜର ଫ୍ୟାମିଲିର ଡିଷ୍ଟର୍ବାନ୍ସ, ନିଜର ଫ୍ୟାମିଲିର ବଣ୍ଡିଂ ସବୁ ଏଇ ମୁଭିରେ ଆପଣ ଦେଖିବାକୁ ପାଇବେ। ଲାଗିବନି ଯେ ଆପଣ ମୁଭି ଦେଖୁଛନ୍ତି, ନିଜ ଫ୍ୟାମିଲି କେଇଠି ଦେଖୁଛନ୍ତି। ତେବେ ଏହି ଚଳଚ୍ଚିତ୍ର ଆସନ୍ତା 29 ତାରିଖରେ ବଡ଼ ପରଦାକୁ ଆସିବାକୁ ଯାଉଥିବା ବେଳେ ସିନେ ପ୍ରେମୀଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।